ମୁଁ ସାନଲ ମୁର୍ମୁ, ମାସା ଆର୍ମି, ବାଙ୍ଗିରିପୋଷି ବ୍ଲକ ପ୍ରେସିଡେଣ୍ଟ। ସ୍ୱାଧୀନ ଭାରତର 78 ବର୍ଷ ପରେ ମଧ୍ୟ ଆମେ ପରାଧୀନ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏ କଥା କହୁଛି। ମୁଁ ଆପଣମାନଙ୍କ ସାମ୍ନାରେ କିଛି ତ୍ରୁଟି, ନେଗ୍ଲିଜେନ୍ସି, ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ମୁଁ ଅଛି ଏବେ ବୋଡ଼ଗା ପଞ୍ଚାୟତ ଅଫିସ ପଛପଟେ। ମୁଁ ଆଜି ଗରିବ, ନିଷ୍ପେଷିତ, ଅବହେଳିତ, ଗରିବ, ବିଧବା, ଆଦିବାସୀ ମହିଳାଙ୍କ ନିକଟରେ ଆଜି ମୁଁ ଛିଡ଼ା ହେଇଛି। ତାଙ୍କର ସ୍ୱାମୀ ଗତ 2023 ମସିହାରେ ମୃତ୍ୟୁବରଣ କରିଥିଲେ। ତାର ଯେଉଁ ଭରଣ ପୋଷଣ, ଘରର ସ୍ଥିତି ସୁଧାରିବା ପାଇଁ ତାଙ୍କ ପାଖରେ କୌଣସି ଉପାୟ ନଥିଲା। ସେଇଥିପାଇଁ ସରକାରଙ୍କ ତରଫରୁ ଯାହା ଯୋଜନା, ମଧୁବାବୁ ପେନସନ୍ ଯୋଜନା ପାଇବା ପାଇଁ ସେ ହକଦାର, ଆଶାୟୀ ଥିଲେ। ବହୁ ବ୍ଲକ, ପଞ୍ଚାୟତ ଅଫିସ ବହୁବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ। ପରିଶେଷରେ ସେ ଆଉ ସରକାରୀ ଯୋଜନା ଉପରେ ଆଶା, ବିଶ୍ୱାସ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ମୁଁ ଆଶା ଆର୍ମିର ଜଣେ ସୋସିଆଲ ଆକ୍ଟିଭିଷ୍ଟ। ତେଣୁ ମୋ ପାଖରେ ଏ କଥା ଯେତେବେଳେ ମୁଁ ଶୁଣିଲି, ମୁଁ ଭାବିଲି, ଯେହେତୁ ସମସ୍ତଙ୍କର ଦୁଃଖ ସୁଖରେ, ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ମୁଁ ଛିଡ଼ା ହେଉଛି, ତେଣୁ ତାଙ୍କର ଯେଉଁ ବକେୟା 2023 ମସିହାରୁ ତାଙ୍କର ଯେଉଁ ପେନସନ୍ ଭତ୍ତା ପାଇବାର ଥିଲା, ତାଙ୍କୁ ଏପର୍ଯ୍ୟନ୍ତ ଦିଆ ହେଇନଥିଲା। ତେଣୁ ମୁଁ ଆଜି ତାଙ୍କୁ ମୋ ସହଯୋଗରେ, ଶୁକ୍ଲାଲ ଭାଇଙ୍କ ସହଯୋଗରେ ମୁଁ ଏ କମ୍ପ୍ଲେନଟା ସବ୍ କଲେକ୍ଟର ପାଖରେ ମୁଁ କରିଥିଲି। ଯାହା ହଉ, ତାଙ୍କର ସବ୍ କଲେକ୍ଟରଙ୍କ ତତ୍ପରତା, ତାଙ୍କର ତୁରିତ ପଦକ୍ଷେପ ପାଇଁ ଆଜି ଫେରି ପାଇଛନ୍ତି ଯେଉଁ ବକେୟା ଟଙ୍କା 2023 ମସିହାର ଯେଉଁ ପେଣ୍ଡିଂ ଥିଲା। ଖୁସି ଲାଗୁଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ପଞ୍ଚାୟତ ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ, ଏଥିରେ ବହୁତ ସହଯୋଗ କରିଥିଲେ। ମୁଁ ଏଇ ଭିଡ଼ିଓରେ ମୁଁ କାହାର ଚରିତ୍ର ସଂହାର କରିବା ପାଇଁ ଚାହୁଁନି, କାହାକୁ ଟାର୍ଗେଟ କରିବା ପାଇଁ ଚାହୁଁନି, ଅପମାନ କରିବାକୁ ଚାହୁଁନି। ଲୋକ ଜାଣନ୍ତୁ, ଲୋକ ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ, ସିଷ୍ଟମ କେମିତି ତଳକୁ ତଳ ଖସି ଯାଉଛି। ଗରିବ ପ୍ରକୃତ ଯେଉଁ ହିତାଧିକାରୀ, ସେମାନେ ଅଯଥାରେ ହଇରାଣ ହରକତ ହେଉଛନ୍ତି। ସେମାନେ ପାଇବା ପାଇଁ ହକଦାର ହେଲେ ବି ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ନା ଏହାର ସିଷ୍ଟମର ନେଗ୍ଲିଜେନ୍ସି, ନା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କର ଖାମଖିଆଲି, ଅବହେଳା ଯୋଗୁଁ ଏମିତି ହେଉଛି। ମୁଁ କହି ରଖିବା ପାଇଁ ଚାହିଁବି, ଯାହା ବି ତ୍ରୁଟି ରହିଛି, ଏମିତି ବହୁତ ମୟୂରଭଞ୍ଜରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପାଇବା ପାଇଁ ହକଦାର, ବୟସ୍କ ମହିଳା ଏବଂ ଯେଉଁ ବିଧବା, ହ୍ୟାଣ୍ଡିକ୍ୟାପ୍, ଏମିତି ବହୁତ ଅଛନ୍ତି। ସେମାନେ ନିଜର ହକ୍ ଅଧିକାରରୁ, ନ୍ୟାୟରୁ ପାଇବା ପାଇଁ ସେମାନେ ଅଯଥାରେ ବଞ୍ଚିତ ହେଉଛନ୍ତି। ବହୁତ ଦୁଃଖର କଥା। ମୁଁ ନିବେଦନ କରିବି, ଆମର ଯେତିକି ବି ଏସ୍ଏସ୍ପିଡ଼ିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜର ଦାୟିତ୍ୱ, କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଅଯଥାରେ ତାଙ୍କୁ ନିରାଶ କରନ୍ତୁ ନାହିଁ, ସହଯୋଗ କରନ୍ତୁ। ମୁଁ ଆଉ କିଛି କହୁନାହିଁ। ନମସ୍କାର, ଜୟ ମୟୂରଭଞ୍ଜ।